ଆଜି ଆସିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ମା ସୁଭଦ୍ରାଙ୍କ କ୍ଷେତ୍ର ବାରିପଦାରେ ବଡ଼ ଆୟୋଜନ। 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ପଠାଇବେ ମୁଖ୍ୟମନ୍ତ୍ରୀ। ପୂଜା ପୂର୍ବରୁ ଟଙ୍କା ମହିଳାଙ୍କ ଭିତରେ ସୃଷ୍ଟି କରିଛି ନୂଆ ଉତ୍ସାହ। ରାଜ୍ୟର ସରକାରୀ କର୍ମଚାରୀଙ୍କୁ ବିଜେପି ସରକାରଙ୍କ ପାର୍ବଣ ଭେଟି। 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ଗ୍ରାଚୁଇଟି ସୀମା ବୃଦ୍ଧି କଲେ ରାଜ୍ୟ ସରକାର। ପିଛିଲା ଭାବେ ଚଳିତ ବର୍ଷ ଜାନୁଆରୀ 1ରୁ ହେବ ଲାଗୁ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅଞ୍ଚଳରେ ବିଭତ୍ସ କାଣ୍ଡ। ଜଙ୍ଗଲରେ 14 ମାସର ପୁଅକୁ ହତ୍ୟା କଲା ବାପା। 2 ବର୍ଷର ଝିଅକୁ ଛୁରାମାଡ଼। ପାରିବାରିକ କଳହରୁ ଅଭାବନୀୟ ଘଟଣା। ଅଭିଯୁକ୍ତ ବାପା ଫେରାର। ଗୁରୁତର ଝିଅ ବୋଡ଼େନ ମେଡିକାଲରେ ଭର୍ତ୍ତି। ଭଦ୍ରକକୁ ଫେରୁଛି ଶାନ୍ତି। ଧାମନଗର ଓ ଦୋବଲରୁ ଉଠିଲା ବିଏନ୍ଏସ୍ ଧାରା 163। ଅଶାନ୍ତି ଘଟଣାରେ ସୁଧାର ଆସିବାରୁ କଟକଣା ହଟାଇଲା ଜିଲ୍ଲା ପ୍ରଶାସନ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଗତ 27ରୁ ସୃଷ୍ଟି ହୋଇଥିଲା ଅଶାନ୍ତି। ହିଜବୁଲା ଅଣ୍ଡରଗ୍ରାଉଣ୍ଡ କମାଣ୍ଡ ସେଣ୍ଟରକୁ ଟାର୍ଗେଟ୍। ଇସ୍ରାଏଲର ମିଜାଇଲ ମାଡ଼ରେ ହିଜବୁଲାର 50 ଆତଙ୍କବାଦୀ ମୃତ। ହିଜବୁଲା ବଙ୍କର ଧ୍ୱସ୍ତ ବିଧ୍ୱସ୍ତ। ତୀବ୍ର ହେଉଛି ଆଇଡିଏଫ୍ ଅପରେସନ। ଆଜି ଧରାପୃଷ୍ଠକୁ ଅବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ବେଲବରଣ କରାଯାଇ ମଣ୍ଡପରେ ଆରମ୍ଭ ହେବ ଷଷ୍ଠୀ ପୂଜା। ବଡ଼ ବଡ଼ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜ୍ଜିତ ହୋଇଛି ପୂଜା ମଣ୍ଡପ। ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼। ପୁରୁଷ ଟିମ୍ ପରେ ବିଶ୍ୱକପ୍ରେ ମହିଳା ଦଳର ପାଳି। ରୋହିତ ଆଣ୍ଡକୋଙ୍କ ସଫଳତା ରିପିଟ୍ କରିପାରିବେ କି ହରମନପ୍ରୀତ ଆଣ୍ଡକୋ। ପ୍ରଥମ ମ୍ୟାଚ୍ରେ ପରାଜୟ। ଦ୍ୱିତୀୟ ମ୍ୟାଚ୍ରେ ଧିମା ଖେଳ ପାଇଁ ପଛରେ ପଡ଼ିଛି ଟିମ୍। ଆଜି ଏସିଆନ୍ ଚାମ୍ପିୟନ୍ ଶ୍ରୀଲଙ୍କା ଏବଂ ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ବିରୋଧରେ ବଡ଼ ବିଜୟ ପାଇଁ ଫ୍ୟାନ୍ ଆଶାବାଦୀ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।